ମା ଇଏ ଗୋଟିଏ ମହାନ ପବିତ୍ର ଶବ୍ଦ। ମନ୍ତ୍ର ଉଚ୍ଚାରଣ କରି ମାକୁ ବନ୍ଦନା କରିବା ଯେତିକି ପୁଣ୍ୟ, ଖାଲି ମା ବୋଲି ଡାକିଦେଲେ ସେତିକି ଯଥେଷ୍ଟ। ଯେତେବେଳେ ଆମେ ପିଲାଦିନେ ମା ବୋଲି ଡାକୁ ବା ମାକୁ ବୋଉ ବୋଲି ଡାକୁ, ସିଏ କହେ ଓ। ତେଣୁ ତାର ସେଇ ସ୍ନେହ ମମତା ବୋଳା ଭାଷା, ତାର ପଟାନ୍ତର ନାହିଁ। ସେ ଅନୁପମ ଭାଷା। ପୁଅ ହେଉ ପଛେ, ଖାଲି ପୁଅ ନୁହେଁ, ଛୁଆ ଛୁଆ ହେଉ ପଛେ ଛୋଟା କୁଜା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ। ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଚମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି, ମା କହେ ମୋର ଅବୁଝା ପୁଅଟା, ଅବୁଝା ଛୁଆଟା, ବୁଦ୍ଧି ତାର କେବେ ହବ? ମା ଯଦି ହୁଏ କରାଳ ରୂପିଣୀ, କ୍ଷମା ଚରଣେ ହୁଏ ସେ ଘାତିନୀ, କେବେ କିଲୋ ସୁତ ବଞ୍ଚିକି ପାରିବ, ସଦା ଖୋଜିବ ସେ ଜନନୀ ଜନନୀ। ମା ଯଦି କରାଳ ରୂପିଣୀ ହୁଏ, କଥା ସରିଗଲା। ମା ଯଦି ମମତାମୟୀ ହୁଏ, ସ୍ନେହମୟୀ ହୁଏ, ସେଇ ମା ହେଉଛି ଆମ ପାଇଁ ଯଶୋଦା, ଆମ ପାଇଁ ଦେବକୀ, ଆମ ପାଇଁ କୌଶଲ୍ୟା। ଆଜି ମାତୃ ଦିବସ। ଆଜିର ପିଲାମାନେ, ପୁଅ ଝିଅମାନେ ଟିକେ ବଡ଼ ହେଇଗଲା ପରେ ମାତୃସ୍ତନରୁ କ୍ଷୀର ଖାଇଥିଲେ ସେ ଭୁଲି ଯାଆନ୍ତି। ମା ତାଙ୍କର ଦେହରୁ ଧୂଳି ଝାଡ଼ି ଦେଇ ଦିଏ ବା ଦେଇଥିଲା, ସେ କଥା ଭୁଲି ଯାଆନ୍ତି। ନାକରୁ ସିଙ୍ଗାଣି ପୋଛିଥିଲା, ଇଏ କଥା ମଧ୍ୟ ଭୁଲି ଯାଆନ୍ତି। ସେମାନେ ମାତୃନିନ୍ଦୁକ। ଅନେକ ମା ଅଛନ୍ତି, ତାଙ୍କର ସ୍ୱଭାବ ମନ୍ଦ ହେଇପାରେ, କିନ୍ତୁ ମାତୃତ୍ୱ କେବେ ମନ୍ଦ ହୋଇପାରିବ ନାହିଁ। ସ୍ୱଭାବ ଗୋଟେ ସ୍ୱତନ୍ତ୍ର ଜିନିଷ। କିଏ ଟିକେ ମୁହଁ ଖର, କିଏ ଟିକେ କଳୁଗୁରି, ସେ ଗୋଟେ ଅଲଗା କଥା। କିନ୍ତୁ ତୁମେ ସେଇ ମାତୃ ଗର୍ଭରେ ବଢ଼ିଥିଲ, ଜନ୍ମ ହେବା ମାତ୍ରକେ ଯାହା କୋଳରେ ଶୋଇଥିଲ, ଯାହା ସ୍ତନରୁ କ୍ଷୀର ପାନ କରିଥିଲ, ସେ ହେଉଛି ପବିତ୍ରମୟୀ ମା। ସେଥିପାଇଁ କୁହାଯାଇଛି, ଦୁନିଆରେ ବଡ଼ କିଏ? ସିଏ ହେଉଛି ମା। ମା କହିଲେ ଜନ୍ମଦାତ୍ରୀ ମା, ଯିଏ ଜନ୍ମ କରାଏ, ଧାଇ ମା, ପ୍ରକୃତି ରୂପିଣୀ ମା, ଯାହା କୋଳରେ ଆମେ ବଞ୍ଚିଛୁ, ଧରିତ୍ରୀ ମା, ଯାହା ଉପରେ ଆମେ ବଞ୍ଚିଛୁ। ଏଇଭଳି ଭାବରେ ସେଇ ମା ହେଉଛି ମାଉସୀ, ସେଇ ମା ହେଉଛି ପିଉସୀ, ସେଇ ମା ହେଉଛି ଭଉଣୀ, ସେଇ ମା ସବୁ କିଛି। ତେଣୁ ମାତୃ କୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ, ଲିଭିଯିବ ଏହି ଜୀବନ ଦୀପାଳି, ମା ପଦେ ସଦା କରତୁ ରହିନି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ମା ଆଜି ଅବହେଳିତ ହେଉଛି। ମା ଆଖିରୁ ଲୁହ ବହୁଛି, ସିଏ ବାଡ଼ି ଧରି ଘୁଷୁରି ଘୁଷୁରି ଯାଉଛି, କିନ୍ତୁ ପୁଅ ଝିଅମାନେ ତାକୁ ଟିକେ ସହାୟ ବି ହଉନାହାନ୍ତି। ସେ ମୃତ୍ୟୁବରଣ କରୁଛି, ଶ୍ମଶାନରେ ତାକୁ ପୋଡ଼ି ଦେଉଛନ୍ତି। ବହୁତ ବ୍ରାହ୍ମଣ ଭୋଜନ, ବୈଷ୍ଣବ ଭୋଜନ କରୁଛନ୍ତି, କିନ୍ତୁ ମା ବଞ୍ଚିଥିଲା ବେଳେ ତାକୁ ଟିକେ ଫଳ ବି ଖାଇବାକୁ ଦେଉନାହାନ୍ତି କି ମିଠା ଟିକେ ଖାଇବାକୁ ଦେଉନାହାନ୍ତି। ତେଣୁ ଆଜି ଏଇ ପବିତ୍ର ମାତୃ ଦିବସରେ ହେ ପିଲାମାନେ, ହେ ପୁଅ ଝିଅମାନେ, ହେ ଯୁବକ ଯୁବତୀମାନେ, ଏଭଳିକି ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ନିବେଦନ କରୁଛି, ମା ବାପାକୁ ଅବହେଳା କର ନାହିଁ। ସିଏ ପରା ତୁମରି ସହାୟତା ପାଇବେ ବୋଲି କେତେ ଆଶା ସେ କରିଛନ୍ତି। ତୁମେ ଯଦି ପରିଣତ ବୟସରେ ତାଙ୍କୁ ସାହାଯ୍ୟ ନ କରିବ, ତାହେଲେ ତମ ସନ୍ତାନ ପଣିଆକୁ ସତ ଦେଇକି। ତେଣୁ ସେଇ ମା ହେଉଛନ୍ତି ଶାରଦା, ସେଇ ବିରଜା, ସେଇ ମଙ୍ଗଳା, ସେଇ ଚର୍ଚ୍ଚିକା, ସେଇ ଭଗବତୀ, ସେଇ ବିମଳା। କିନ୍ତୁ ପ୍ରଥମ ମା କିଏ? ତୁମେ ଯାହା କୋଳରୁ ଜନ୍ମ ହେଇଛ, ତୁମେ ଯାହାକୁ ବିବାହ ହେଇଛ, ସିଏ ମଧ୍ୟ ମା। ସିଏ ତୁମର ସ୍ତ୍ରୀ ହେଇପାରେ, କିନ୍ତୁ ସିଏ ମାତୃଜାତୀୟ। ତେଣୁ ମା ଭଉଣୀକୁ ସମ୍ମାନ ଦେବା ପାଇଁ ସେବକ ବଳିଆ ବିନମ୍ର ନିବେଦନ କରୁଛି। ପୁଅ ଝିଅମାନେ ଏଥିପାଇଁ ସଜାଗ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ। ଜୟ ଶ୍ରୀ ମା।